नमस्कार, मुँ विजयलक्ष्मी आपणक प्रिय आईना कार्यक्रम को स्वागत जनाउछि। आजिर मुख्यांशरे ସଦ୍ଭାବନା ସଭାଗୃହ ପରିସରରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 69ତମ ବନ ମହୋତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲାକୁ ସବୁଜ ସୁନ୍ଦର କରିବାକୁ ହେଲେ ପ୍ରାୟ ଜାଗାରେ ଗଛ ଲଗାଇବାକୁ ପଡିବ। ଅବାଧ ଗଛ କାଟିବା ଦେଖାଦେଉଛି ବୋଲି ଅତିଥିବୃନ୍ଦ ପ୍ରକାଶ କରିଥିଲେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେବା ନେଇ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ। ସଦର ପଞ୍ଚାୟତର ସମିତି ନିର୍ବାଚନ ପ୍ରତିନିଧିମାନଙ୍କୁ ବିଭିନ୍ନ ସ୍କିମ୍, ସମାଜ କଲ୍ୟାଣ ଭତ୍ତା ଓ ଅଙ୍ଗନବାଡ଼ି ଘର ପାଇଁ ଅନୁପାଣ୍ଠି ଉପରେ ବିଶେଷ ଆଲୋଚନା ନରେନ୍ଦ୍ରକୁଣ୍ଡସ୍ଥିତ ପାର୍ଟି ଅଫିସରେ କରାଯାଇଥିଲା। ରାଜ୍ୟ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମର ସେବନ ପରେ ଶ୍ରୀବିଗ୍ରହ ସୁସ୍ଥ ହୋଇଛନ୍ତି। ପତି ମହାପାତ୍ର ଦୈତାପତି ସେବାୟତ ପବିତ୍ର ଆଷାଢ଼ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀନଗର ଯାଇ ଗଜପତିଙ୍କୁ ଅବଗତ କରାଇଛନ୍ତି। ଏହାକୁ ରାଜପ୍ରସାଦ ବିଜେ କୁହାଯାଏ। ଷ୍ଟେସନରୁ ଜଣେ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର କଲେ ଜିଆର୍ପି ପୋଲିସ, ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ଜିଲ୍ଲାସ୍ତରୀୟ 69ତମ ବନ ମହୋତ୍ସବ ସ୍ଥାନୀୟ ସଦ୍ଭାବନା ସଭାଗୃହ ପରିସରରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତା, ଅତିରିକ୍ତ ଜିଲ୍ଲା ବନ୍ୟଖଣ୍ଡ ଅଧିକାରୀ ବିରଞ୍ଚି ନାରାୟଣ ସାମଲ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝି, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିଜୟ କୁମାର ଜେନା, ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର କୁଳପତି ରାଧାମାଧବ ଦାସ, ହର୍ଟିକଲଚର ଡେପୁଟି ଡିରେକ୍ଟର ନବକିଶୋର ତାଡ଼ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 37% ଭାଗ ଜଙ୍ଗଲ ରହିଛି। ପ୍ରତିବର୍ଷ ଓଡ଼ିଶାରେ ଜଙ୍ଗଲ ବୃଦ୍ଧି ପାଉଛି। ଗତ 2 ବର୍ଷ ଭିତରେ 885 ବର୍ଗମିଟର ଆୟତନ ଗଛ ବୃଦ୍ଧି ପାଇଛି। ପୁରୀ ଜିଲ୍ଲାରେ 6.25% ଭାଗ ଜଙ୍ଗଲ ରହିଛି। ବନ୍ୟଖଣ୍ଡ ବିଭାଗ ପକ୍ଷରୁ ଚଳିତ ବର୍ଷ ଗ୍ରୀନ ମହାନଦୀ ମିଶନ ଆରମ୍ଭ କରାଯାଇଛି। ମହାନଦୀ ସ୍ଥିତ ଅବବାହିକା ଓ ଶାଖା ଅବବାହିକାରେ ସବୁଜ ସୀମା ଓ ବୃକ୍ଷରୋପଣ କରିବା ଦ୍ୱାରା ଜଳର ପରିମାଣ ବୃଦ୍ଧି ପାଇବ। ପୁରୀ ଜିଲ୍ଲାକୁ ସବୁଜ ସୁନ୍ଦର କରିବାକୁ ହେଲେ ପ୍ରାୟ ଜାଗାରେ ଚାରା ଲଗାଇବାକୁ ହେବ। ଅବାଧ ଗଛ କାଟିବା ଦ୍ୱାରା ପଶୁପକ୍ଷୀମାନେ ମଧ୍ୟ ଅସୁରକ୍ଷିତ ହୋଇପଡୁଛନ୍ତି ଓ ପ୍ରାକୃତିକ ବିପର୍ଯ୍ୟସ୍ତ ମଧ୍ୟ ଦେଖାଦେଇଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି ଅବସରରେ ବନଖଣ୍ଡ ପକ୍ଷରୁ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ମାନଙ୍କୁ ଆର୍ଥିକ ସହାୟତା ରାଶି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରତିବର୍ଷ ଭଳି ଏ ବର୍ଷ ଆମର ଏଇଠି ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପୁରୀ ଜିଲ୍ଲାରେ ପାଳନ କରାଯାଇଛି ଏବଂ ଏହି ବନ ମହୋତ୍ସବର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଲା ଯେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଇବା ଏବଂ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ଆମର ବୃକ୍ଷରୋପଣ କରାଯାଉଛି ତା'ର ଯେଉଁ ମେଣ୍ଟେନାନ୍ସ ପିରିୟଡ଼ ରହୁଛି, ମେଣ୍ଟେନାନ୍ସ ପିରିୟଡ଼ ପରେ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଜନସାଧାରଣ କେମିତି ଆଗେଇ ଆସିବେ ଏବଂ ଗୋଟେ ସୁନ୍ଦର ଏବଂ ସବୁଜ ବଳୟ ସୃଷ୍ଟି ହୋଇପାରିବ ସେଥିପାଇଁ ଆମେ ଆଜି ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱ ପ୍ରଦାନ କରିଥିଲୁ। ଆମ ଗାଁ ଆମ
विकास कार्यक्रम अनुष्ठित हवा नहीं एक प्रस्तुति बैठक पूरी रो जनप्रिय विधायक तथा राज्य राजस्व और विपर्यय परिचालना मंत्री श्रीजुक्त महेश्वर महांती अध्यक्षतार स्थानीय नरेन्द्र कोण स्थित पार्टी अफिस् परिसर में अनुष्ठित हो सदर ब्लक सभापति श्री प्रकाश मिश्र जिला परिषद सभ्य दिवाकर पात्र सुभाष स्वाई मधुसूदन नंद प्रमुख एक बैठक में मंचासीन थे सदर पंचायत समिति निर्वाचन प्रतिनिधि मानू विभिन्न स्कीम समाज कल्याण भत्ता और अंगनवाड़ी घर पर अनुदान पांठि विशेष आलोचना कर पंचायत ब्लक लेवल द्वारा ए समस्त कार्य केते अग्रगति होई से विषय में विशेष आलोचना कर राजवैद्यों द्वारा प्रस्तुत दशमूल सेवन पर श्रीमंदिर अणसर पिंडी में विराजमान ज्वरकांत श्रीविग्रह मैंने सुस्थ होती आषाढ़स कृष्णपक्ष एकादशी तिथि दारू विग्रह मैंने दशमूल सेवन एवं खड़ी लगी नीति संपूर्ण होगापे चतुर्धामूर्ति सुस्थ होती श्री दारू विग्रह सुस्थ होगा खबर महाप्रभु प्रथम सेवक गजपति महाराज निकट को दैतापति सेवायत और पति महापात्र सेवायत पवित्र आषाढ़ कृष्णपक्ष द्वादशी मंगलवार दिन श्रीनहर जा गजपति अवगत कराई राजप्रसाद विजय नीति बोली कह मंगल आरती मैलम अवकाश रोषहोम बेश शेष होगापर सूर्य पूजा द्वारपाल पूजा करोपाल बल्लभ सकाल धूप और भोग मंडप संपन्न होगापर श्रीमंदिर रीतनीति अनुसार जय विजय द्वार बंद बेहरण द्वार खोल जापर गजपति निमंते श्रीविग्रह श्रीअंग लगे द्रव्य मान राजप्रसाद विजय करते राजप्रसाद विजय निमंते बेहरण द्वार निकट में प्रतिहारी पूर्व आस्थान पकड़ नुआ लुगा उपरे थाली रखा जाता दैत सेवक मैंने थाली गुड़िक अणसर पिंडी को नहीं प्रभु श्रीअंग बाहरी कराल चंदन दुब तुलसी पाट डोरी और सिरिकापड़ा आदि द्रव्य गुड़ को गजपति राजनगर को नियाजी गजपति उद्देश्य प्रदान कर छता काहाली एवं तेलिंगी बाजा बादन मध्यरे दैतापति सेवायत माने पति महापात्र राजप्रसाद नहीं श्रीनगर को यात्रा करथिले श्रीनगर रे पहुंचिबा परे सेगुडी को गजपति उद्देश्य रे प्रदान करा जैतिला राजप्रसाद रे राजगुरु प्रसाद थाली गुडी को स्पर्श पूर्वक गजपति तरफ रु ग्रहण करथिले एही अवसर रे राजगुरु द्वारा दैतापति पति महापात्र तड़ौकरण देउड़ोकरण तलुछ महापात्र मानू गजपति महाराज पक्षर सामान सूचक साढ़ी बंधा जाता आज राजप्रसाद विजय प्रजांग घर को आसला आपर मध्यान पचार सरलापुर सेपटे जगन्नाथ घर खोल अनुसर घर दरकाल नियुक्ति कर चकटा भोग पणा भोग सरलापुर पुणी सेपट द्वार खोल खोलला संध्या दुब बड़ सिंगार सर घना सर रात घना कटा हे घना लगे हम कल हाँ आज सुस्थ हेले कल सका उठिले पर दिन मैंने आज सुस्थ हेले पर हाँ बहुत खुशी मानते चंदन खराल पाट दूर जहाँ से लागू हूँ बेद पद्धति को जहाँ लागू हूँ सही है सब शरीर जल लगे ज्वर से पड़ी था आज ज्वर सूचना आम महाप्रभु गजपति देवाई आई महाप्रभु ज्वर से भल हो जाती कुभल भाव में रथयात्रा बढ़िया हे आज कुभल भाव में कार्यक्रम चली आज बहुत आनंद समस्त आत्येक वर्ष भाया ए वर्ष एभली भाव में नीति कराई जे कि कहार बाहर बहुत बढ़िया नीति होती
ଆସନ୍ତା ରଥଯାତ୍ରା ବି ଏତେ ଶୃଙ୍ଖଳିତ ହେବ ତାହା କହିବା ପାଇଁ ଆଉ କିଛି ନାହିଁ। ନା ରାଜପ୍ରସାଦ ରଜାଙ୍କ ଘରକୁ ଆସେ ବୋଲି ତାକୁ ରାଜପ୍ରସାଦ କୁହାଯାଏ। ତା ଦେହରେ ଚନ୍ଦନ ରୂପା ଥାଳି ଦେହରେ ଆମର ଚନ୍ଦନ ଥାଏ, କରାଳ ଥାଏ, ସିରିକାପଡ଼ା ଥାଏ, ଏହାକୁ ହିଁ ରାଜପ୍ରସାଦ କୁହାଯାଏ। ଦଇତା ପତି ବିଦ୍ୟାପତି ଆଉ ଦଇତା ମିଶିକି କାର୍ଯ୍ୟ ସବୁ କରନ୍ତି। ମକ ଛତା ତାଳି ଗଜପତି ଆମେ ସୂଚନା ଦେବାକୁ ଯାଇଛୁ, ମହାପ୍ରଭୁ ଆମର ଭଲ ହେଇଯାଇଛନ୍ତି, ଏହି ସୂଚନା ଦେବାକୁ ଯାଇଛୁ। ଷ୍ଟେସନରୁ ଜଣେ ଅଜଣା ବ୍ୟକ୍ତିର ଶବକୁ ଜିଆରପି ଥାନା ପୁଲିସ ଜବତ କରିଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ ସୋମବାର ଦିନ ସକାଳେ ରେଲୱେ ଷ୍ଟେସନରେ ଜଣେ ଅପରିଚିତ ବ୍ୟକ୍ତି ଅସହାୟ ଅବସ୍ଥାରେ ପଡ଼ିଥିବାର ଷ୍ଟେସନ ମାଷ୍ଟର ଖବର ପାଇଥିଲେ। ଖବର ପାଇ ଷ୍ଟେସନ ମାଷ୍ଟର ଜିଆରପି ଥାନା ପୁଲିସକୁ ଖବର ଦେଇଥିଲେ। ଜିଆରପି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେହି ବ୍ୟକ୍ତିଙ୍କୁ ସଦରମୁଖୀ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଆରପି ଥାନା ପୁଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପୁରୀ ସଦରମୁଖୀ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ଆଇନକୁ ଭଲ ପାଉଥିବା ପ୍ରିୟ ଦର୍ଶକମାନେ ଦେଖିପାରିବେ ହାତୱେ ଚ୍ୟାନେଲ ନମ୍ବର 874 ସମୟ ରାତ୍ର 9:30 ସକାଳ 9 ଘଣ୍ଟିକା ସମୟରେ। ସେହିପରି ଇଷ୍ଟର୍ଣ୍ଣ ମିଡିଆ ଚ୍ୟାନେଲ ନମ୍ବର 121 ସମୟ ରାତ୍ର 9:30 ସକାଳ 9 ଘଣ୍ଟିକା ସମୟରେ। ସେହିପରି ଓଟେଲ ଚ୍ୟାନେଲ ନମ୍ବର 726 ସମୟ ରାତ୍ର 9:30 ସକାଳ 9 ଘଣ୍ଟିକା ସମୟରେ। ଜିଲ୍ଲାର ଲୋକପ୍ରିୟ ଦୈନିକ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ଆଇନା ପାଇଁ କ୍ୟାମେରାମ୍ୟାନ ଆବଶ୍ୟକ, ଇଚ୍ଛୁକ ପ୍ରାର୍ଥୀମାନେ ଯୋଗାଯୋଗ କରନ୍ତୁ। ପରିଚାଳନା ନିର୍ଦ୍ଦେଶକ ଆଇନା, ବୀଣା ଭବନ, ଦତ୍ତୋଟା, ପୁରୀ। ଫୋନ ନମ୍ବର 9437185969। ଏତଦ୍ୱାରା ପୁରୀ ସହରବାସୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆସନ୍ତା ଜୁନ 28 ଦିନ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 14 ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। 28/6/2018 ଠାରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସହରରେ ଲକ୍ଷାଧିକ ଯାତ୍ରୀଙ୍କ ଭିଡ଼ ଲାଗି ରହିବ, ତେଣୁ ଏହି ସମୟରେ ଗମନାଗମନର ସୁବିଧା ପାଇଁ ରାସ୍ତାଘାଟ ସଫା ସୁତୁରା ରହିବା ଆବଶ୍ୟକ। ରାସ୍ତାକଡ଼ରେ ବାଲି, ଗୋଡ଼ି, ଆବର୍ଜନା, ଛଡ଼ ଓ ଘର ନିର୍ମାଣ ନିମନ୍ତେ ବ୍ୟବହୃତ ସାମଗ୍ରୀ ଗଦା କରି ରାସ୍ତା ଅବରୋଧ ବା ସଙ୍କୁଚିତ କରନ୍ତୁ ନାହିଁ। ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଆତିଥେୟତା ପ୍ରଦାନ ଆମର ପରମ କର୍ତ୍ତବ୍ୟ, ତେଣୁ ଅତ୍ର ବିଜ୍ଞାପନ ମାଧ୍ୟମରେ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ଯଦି ରାସ୍ତାକଡ଼ରେ ବାଲି, ଗୋଡ଼ି, ମାଟି ଗଦା କରୁଛନ୍ତି ତେବେ ତୁରନ୍ତ ତାହା ହଟାଇ ନିଅନ୍ତୁ, ନଚେତ ପୌର ସଂସ୍ଥା ଏହି ଆବଶ୍ୟକ ସାମଗ୍ରୀ ଉଠାଇ ନେବେ ଏବଂ ଆଇନ ଅନୁଯାୟୀ ଜୋରିମାନା ଆଦାୟ କରାଯିବ। ଏଥିଜନିତ କ୍ଷତି ପାଇଁ ପୌର ସଂସ୍ଥା ଦାୟୀ ରହିବେ ନାହିଁ। ଶ୍ରୀକାନ୍ତ ତରାଇ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ପୌର ସଂସ୍ଥା, ପୁରୀ। ଆପଣଙ୍କ ସ୍କୁଲ, ଦୋକାନ, ଶୋରୁମ, ହୋଟେଲ, ଗୃହ ଆଦି ସମସ୍ତ ପ୍ରକାର ବିଜ୍ଞାପନ କରିବା ନିମନ୍ତେ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ଆଇନା କାର୍ଯ୍ୟାଳୟ, ଦତ୍ତୋଟା, ପୁରୀ। ଫୋନ ନମ୍ବର 06752228058, ମୋବାଇଲ ନମ୍ବର 9437185969। ରାଜମନ୍ଦିର ମେଗା ଏସି ଶାଢ଼ୀ ଶୋରୁମ ବର୍ଷ ବର୍ଷ ଧରି ଆପଣ ମାନେ ରାଜମନ୍ଦିରରେ ପାଉଛନ୍ତି ଲାଟେଷ୍ଟ ଏବଂ ନ୍ୟୁ କଲେକ୍ସନର ଶାଢ଼ୀ। ଏ ସୁଯୋଗ ପୁଣି ଥରେ ଆପଣମାନଙ୍କୁ ଦେବା ପାଇଁ 2013 ନୂଆ ନୂଆ ଡିଜାଇନ୍ ଓ ନାମିଦାମୀ କମ୍ପାନୀର ଫ୍ୟାନ୍ସି ଶାଢ଼ୀ ରାଜମନ୍ଦିରରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଏବଂ ମନ ଭରି ବାଛି ନିଅନ୍ତୁ। ରାଜମନ୍ଦିର ମେଗା ଏସି ଶାଢ଼ୀ ଶୋରୁମ, ଗ୍ରାଣ୍ଡ ସେଣ୍ଟର, ଗ୍ରାଉଣ୍ଡ ଫ୍ଲୋର। ଫୋନ ନମ୍ବର 226905। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର ଯଥା ଜିନ୍ସ, ଟି ସର୍ଟ, କୁର୍ତ୍ତି, ଟପ୍, ଲେଗିଙ୍ଗ, ସଲୱାର ସେଟ୍ ଇତ୍ୟାଦି ଉପଲବ୍ଧ। ଏହାର ସମସ୍ତ ଡ୍ରେସ୍ ଆଇଟମ ଉପରେ 40% ରିହାତି ରହିଛି। ଭାରତ
नंद बुले शाड़ी न देखला पर्यंत आम एठू कौ आजे बाजे दुकान शाड़ी थी मु पिंधिनी मोर केवल सोनम दुकान शाड़ी दरकार समस्त मन पसंद साड़ी शोरूम सोनम एक्सक्लूसिव साड़ी शोरूम ग्रांड सेंटर फर्स्ट फ्लोर पुरी आयन फ्यूल्स यामा ऑथराइज्ड डीलर ने एसटी प्रत्येक यामा बाइक एवं स्कूटर उपरे आकर्षणीय उपहार मोटरसाइकिल क्रय उपरे 1600 टंकारो एक्सेसरीज स्कूटर मॉडल क्रय उपरे 1050 टंकारो एक्सेसरीज संपूर्ण मागणा यहा सहित पाई परिबे फ्री कूपन 1000 टंकारो रॉयल्टी बोनस पांतु पुरुणा बाइक बदलै नुवा बाइक नियंतु गाड़ी सर्विस व्यवस्था सहित यामा पार्ट्स एठारे उपलब्ध जोगाजोग करंतु आयन व्हील्स जेल रोड कुंभरपड़ा पुरी फोन नंबर 06752226231 मोबाइल नंबर 8917467272 यस यामाहा घंटिया व्यवस्था पुरी रे एकमात्र प्रीमियम हॉस्पिटल E24 हॉस्पिटल दोलमंडप साही पुरी बीपीएल कार्ड धारिंग को पाई मागणा परामर्श जहां की वर्तमान अपोलो आमरी केयर हॉस्पिटल रो जुबो एवं अभिज्ञ डाक्टर एवं समस्त आधुनिक यंत्रपाती माध्यम रे 24 घंटिया सर्वोत्तम स्वास्थ्य सेवा जोगाउछि 1 जुलाई 2018 रु आरंभ होईछि अहरोह स्नायु रोग परामर्श एथिपई डाक्टर माने हेले डॉक्टर सूर्य प्रकाश चौधरी एमडी मेडिसिन डीएम न्यूरोलॉजी एसोसिएट प्रोफेसर आईएम्स एंड सोम हॉस्पिटल भुवनेश्वर प्रत्येक मासर प्रथम रविवार एवं तृतीय शनिवार संध्या 6टा रु 9टा डॉक्टर सोमनाथ जेना एमएस एमसीएच न्यूरो सर्जरी फेलो इंटरवेंशनल न्यूरोलॉजी एंड स्ट्रोक स्पेशलिस्ट न्यूरो वेसिकुलर एंड स्ट्रोक इंटरवेंशन एसोसिएट प्रोफेसर आईएम्स एंड सोम हॉस्पिटल भुवनेश्वर प्रत्येक मासर द्वितीय रविवार एवं चतुर्थ शनिवार संध्या 6टा रु 9टा एहा व्यतीत आमे परिचित कराउछु पुरी सहरर आउ जणे युव अस्थिशल्य विशेषज्ञ डॉक्टर आर भी शंकर अपोलो हॉस्पिटल कलिकता प्रत्येक मासर दुईटी शनिवार एवं अन्य शनिवार रे पूर्व निर्धारित परामर्श एवं ग्रुप परामर्श पई उपस्थित रहिबे जोगाजोग 9040021999 7064411161 7064411185993744374 मीना जी मुखवास एक बार खाओ कूल बन जा मीना जी मुखवास एक बार खाओ कूल बन जा विरती परे आपण मानको स्वागत स्थानीय श्रीविहार स्थित श्री जगन्नाथ संस्कृत विश्वविद्यालय 38वां फाउंडेशन डे सेलिब्रेशन शनिवार दिन विश्वविद्यालय परिसर में अनुष्ठित हो जाएगी। टीजी काउंसिल चेयरमैन प्रोफेसर हरिहर हुता
ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ, ସଚିଦାନନ୍ଦ ମହାପାତ୍ର ଓ ରାଧାମାଧବ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ବିଭିନ୍ନ ବିଭାଗର ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସଂସ୍କୃତ ଭାଷାର ଶିକ୍ଷାର ଗୁରୁତ୍ୱ ଦେବା ଓ ସଂସ୍କୃତକୁ ନେଇ ଏକ ପରିଚୟ ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ନିଜ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ରୋଟାରିଏଟ୍ କ୍ଲବ ଶ୍ରୀ ଜଗନ୍ନାଥଧାମର ଜିଲ୍ଲା ଅଧିଷ୍ଠାନ ଉତ୍ସବ ହୋଟେଲ ସାଗର ତରଙ୍ଗ ରେସିଡେନ୍ସି ଠାରେ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବର ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ୍ ଭବାନୀ ଚୌଧୁରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥଧାମର ସଭାପତି ସୁବାସ ଚନ୍ଦ୍ର ପରିଡ଼ା, ଆଶୁତୋଷ ରଥ, ସ୍ମୃତିରଞ୍ଜନ ବିଶ୍ୱାଳ, ପ୍ରଯୁକ୍ତା ଦେବରାୟ, ରୋଟାରିଏଟ୍ କ୍ଲବ ଶ୍ରୀ ଜଗନ୍ନାଥଧାମର ଇଭେଣ୍ଟ ଚେୟାରମ୍ୟାନ ରାଜନାରାୟଣ ଖୁଣ୍ଟିଆ, ସମ୍ପାଦକ ଶକ୍ତିପ୍ରସାଦ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ରୋଟାରିଏଟ୍ କ୍ଲବ ଶ୍ରୀ ଜଗନ୍ନାଥଧାମର ସଭାପତି ନନ୍ଦକିଶୋର କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ କ୍ଲବର ସାଧାରଣ ସମ୍ପାଦକ ହରିଶଙ୍କର ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା କ୍ଲବର ମୁଖପତ୍ର ଶୁଭ ଆରମ୍ଭ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ରୋଟାରିଏଟ୍ କ୍ଲବର ଯୁବ କର୍ମକର୍ତ୍ତା ଯୋଗଦାନ କରିଥିଲେ। ପ୍ରୀତମ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀକ୍ଷେତ୍ର ମହିଳା ମହୋତ୍ସବ କମିଟି ଆନୁକୂଲ୍ୟରେ ଦୁଇ ଦିବସୀୟ ଶ୍ରୀକ୍ଷେତ୍ର ମହିଳା ମହୋତ୍ସବ ରବିବାର ଦିନ ସ୍ଥାନୀୟ ପୌରସଦନ ପରିସରରେ ଉଦ୍ଯାପିତ ହୋଇଯାଇଛି। ବିଜୁ ଜନତା ଦଳର ମହିଳା ରାଜ୍ୟ ସଭାପତି ତଥା ବିଧାୟିକା ପ୍ରମିଳା ମଲ୍ଲିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ଭଗବାନ ପଢିହାରୀ, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ ଓ କାଉନସିଲର ଏନ୍ ବଳରାମ ରେଡ୍ଡୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ପୁଷ୍ପାଞ୍ଜଳି ରଣା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏକ ଆଦର୍ଶ ପରିବାର ଓ ସମାଜ ଗଠନରେ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି ଅବସରରେ ମହିଳାମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାହାରି ନୃତ୍ୟ, ଫେସନ ଶୋ ଓ ସଙ୍ଗୀତ ଆଦି କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ମହିଳାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ଘରେ ପଶି ଗଣ୍ଡଗୋଳ କରିବା ଅଭିଯୋଗରେ ସଦର ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସଦର ଥାନା ଅନ୍ତର୍ଗତ ବାଉରିବସ୍ତ ଗ୍ରାମର ବାବୁଲି ପ୍ରଧାନଙ୍କ ସହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ଗ୍ରାମର ଗୋବର୍ଦ୍ଧନ ପ୍ରଧାନଙ୍କ ସହ ଗଣ୍ଡଗୋଳ ହୋଇଥିଲା। ବାବୁଲି ଘରେ ନଥିବା ସମୟରେ ଗୋବର୍ଦ୍ଧନ ତାଙ୍କ ଘରେ ପଶି ତାଙ୍କ ପରିବାର ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ବାବୁଲି ଏହି ଘଟଣାରେ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସଦର ଥାନା ପୋଲିସ କେସ୍ ନମ୍ବର 136/18 ଗୋବର୍ଦ୍ଧନକୁ ଗିରଫ କରି ଧାରା
43294 IPC कोर्ट चालन करिसेंती। सड़क दुर्घटना रे जने व्यक्ति को मृत्यु घटी। खबर ने बारे जना पड़छि जे ब्रह्मगिरी थाना अंतर्गत पणसबदार दुष्मंत बेहरा निजो बाइक जोगे पूरी आसुथबा बेले पणसबदा बाजार रे अन्य एक बाइक सह तांको बाइक धक्का होइतिला। फलरे दुष्मंत बाइक सह रास्ता उपरे पड़ी जाई गुरुतर आहत होइतिले। स्थानीय लोकक सहयोग क्रमे दुष्मंत को गुरुतर आहत अवस्था रे केरेंद्रिया मेडिकल रे भर्ती करा जाईतिला। सेठारे डाक्टर दुष्मंत को परीक्षा करी मृत घोषणा करथिले ओ ब्रह्मगिरी थाना को खबर देथिले। खबर पाई ब्रह्मगिरी थाना पुलिस मेडिकल रे पहुंची सब जबत करने व्यवच्छेद निमंत पूरी सदर मुख्य चिकित्सालय को पठाई। नीलाद्रौ शंख मध्य शतदल कमले रत्न सिंहासनस्थ सर्वालंकार युक्तं नवघन रुचिरं संयुतं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवंद्यं देवानां सारमीशं स्वजन परिवृतं ब्रह्मदारु स्मरामि। मंगलवार प्रत्युषरे श्रीमंदिर द्वार फिटिला। सकाल 5:50 श्रीजीवं मंगल आरती नीति संपन्न हो अवकाश नीति संपन्न होता 6:20 रु सकाल 7:00 मध्य 6:30 श्रीजीव को मैलम कर रोषहम नीति अनुषित होता सकाल 7:10 7:05 रु 7:20 मिनिट मध्य मैलम बेश शेष हो सूर्य पूजा होता सकाल 8:10 द्वारपाल पूजा संपन्न हो गोपाल बल्लभ होता 8:50 10:15 सकाल धूप नीति संपन्न हो पा पड़ता 10:25 10:50 रु दिन 11:00 मध्य भोगमंडप पूजा संपन्न हो जय विजय द्वार बंद होता 11:30 11:35 बेहरण द्वार खोल जाता 11:45 श्री नवरपुर राजप्रसाद विजय होते 11:55 जय विजय द्वार खोल जाता 12:25 रु गोटे 25 मध्य मध्यान धूप होता 1:30 पानी पड़ी दक्षिण भोग संपन्न होता दिन 1:50 दिन 2:00 to 2:10 मध्य द्वितीय भोगमंडप पूजा संपन्न हो जय विजय बंद होता 2:30 मध्य बेहरण द्वार खोल जाता 2:30 मध्य संध्या 5:10 श्रीजीव को भोग संपन्न होता एथरे श्रीमंदिर अन्यान्य रीतनीति सुचारू रूपे संपन्न होता श्रीमंदिर कार्यालय सूत्र जना। सत्यनारायण देव मंदिर दोलवेदी कोणसरे दीन दरिद्र दुखी रंगी और असहाय भिक्षुकमानंकु प्रत्येह मध्याह्नरे अन्नदान कराजाउछि। प्रतिदिन बहु संख्यारे अभुक्त व्यक्ति प्रभुंक प्रसाद सेवन करिपारुछन्ति। जदि केहि बदान्य धर्म प्राण व्यक्ति एहि अन्नदान रूपक महादानरे सहयोग करिबाकु चाहन्ति तेबे श्री सत्यनारायण देव परिचालना कमिटी कर्मकर्ता मानक जोगाजोग अनुरोध। श्री श्री सत्यनारायण मंदिर परिचालना कमिटी दोलविधि पुरी। एथर समय हो जाइछि कार्यक्रम को एठी रखुछु। नमस्कार पुणि देखा हबो आसंता काली ठीक एही समय रे एही चैनल रे आपनको प्रिय कार्यक्रम आइना रे। आम सहित जोगाजोग करिबार ठिकणा परिचालना निर्देशक आईना कार्यालय दत्तोटा पुरी। फोन नंबर 9437185969 और 0675222 8085।